ଶୁଣିଥିଲି ତୋ ମାଇକିନା କଣ ତତେ ଛାଡି ପଳେଇ ଯାଇଛି। ନାଇଁ ରେ ଭାଇ ମୋ ମାଇକିନା ମତେ ଛାଡି ଯାଇ ନାହିଁ ମୁଁ ତାକୁ ଛାଡିକି ପଳେଇ ସେ କଣ ଭାବୁଛି ମାନେ କଣ ହାତ କାଟିବି ନା ମରିବି ହବ ବାବା ବାହାଳ ନା स्कूल छुट्टी ହେଇଗଲା। ହଁ ଆଉ ମତେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ କିଛି କହିଲ। ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ 1869 ମସିହାରେ ଆଉ ବିବାହ କରିଥିଲେ 1882। ର 1869 1882 ତାହେଲେ 13 ବର୍ଷ। ମହାତ୍ମା ଗାନ୍ଧୀ ତାହେଲେ 13 ବର୍ଷରେ ବାହା ହେଇଗଲେ। ହଁ ହଁ ମୁଁ ଟିକେ ହେଇଥାନ୍ତି ଆଉ ଟିକେ ସିଏ ଗୋଟେ ହେଇଗଲା ଆମେ ହେଇପାରିବାରେ ହବା ନା ଆଉ ଆମେ ଆଉ 8 କ୍ଲାସ ର ଝିଅକୁ ଭଲ ପାଇନେ 9 କ୍ଲାସ ର ଚଳିବ 9 କ୍ଲାସ ଝିଅକୁ ଭଲ ପାଇନେ ଆଉ 10 କ୍ଲାସ ର ଯାହା କହିଲି ମୁଁ ଯାଉଛି। ପୁଷ୍ପରାଜ ନବମ ଶ୍ରେଣୀ ଝିଅକୁ ଭଲ ପାଏगा ରେ ସାଲା।